ଉନ୍ନତମାନର ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ, ରୋଷେଇ ଗୃହ, ପାଇଖାନା ଭଳି ସୁବିଧା ଆଜି ଯାଏଁ ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ପଞ୍ଚାୟତ ରତାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କେବଳ ତିନୋଟି ଶ୍ରେଣୀଗୃହ। ଏହି ବିଦ୍ୟାଳୟରେ 215 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 1938ରେ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଏଠାରେ ସ୍କୁଲ ପ୍ରତିଷ୍ଠା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଉନ୍ନତି ହୋଇପାରିନାହିଁ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ପ୍ରଶାସନିକ ତତ୍ପରତା କେତେ, ଏହି ବିଦ୍ୟାଳୟକୁ ଦେଖିଲେ ତାହା ଅନୁମେୟ ହେଉଛି। ସ୍କୁଲର ବହୁତ କିଛି ଅସୁବିଧା ଅଛି, ମାନେ ପଢ଼ିବାକୁ କ୍ଲାସ୍ ରୁମ୍ ବି ସର୍ଟ ହେଉଛି ଆମର, ଆଉ ଦେଖିବାକୁ ଗଲେ ତ କେଲ ପଡ଼ିଆ ଏକରେ ନାହିଁ, ତ ଦେଖିବାକୁ ଗଲେ ଆମର ଦୁଇଟା ଡ୍ୟାମେଜ୍ ସ୍ଲାବ୍ ପଡ଼ିଛି, ସେଇଟା କେତେବେଳେ ବର୍ଷା ଦିନ ହେଲେ ଭାଙ୍ଗି ବି ଯାଇପାରେ, ତାକୁ ତୁରନ୍ତ ଯେମିତିକି ଭାଙ୍ଗା ଭାଙ୍ଗି କରି ତାକୁ କମ୍ପ୍ଲିଟ୍ କରିକି ଆଉ ନୂଆରେ ପୁନର୍ବାର ଆରମ୍ଭ କରାଯାଉ, ଏତିକି ମୁଁ କହିବା। ସ୍କୁଲର ବହୁତ ଅସୁବିଧା ଅଛି, ପିଲାମାନେ ପଢ଼ିବା ପାଇଁ ପୁରା ଘର ଯାକ ଭଗ୍ନ ଅବସ୍ଥାରେ ଅଛି, ତାପରେ ଲାଟ୍ରିନ୍ ବାଥରୁମ୍ ଠିକ୍ ନାହିଁ, ତାପରେ ଖେଳ ପଡ଼ିଆ ନାହିଁ ପିଲାମାନେ ଖେଳିବାକୁ ଯିବା ପାଇଁ, ପରିସ୍ରା କରିବାକୁ ପିଲାମାନେ ବାହାରକୁ ଯିବାର ମୁଁ ଦେଖୁଛି। କେତେରୁ କେତେ ଶ୍ରେଣୀ ଅଛନ୍ତି? ଅଷ୍ଟମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କେତେ ପିଲା ଅଛନ୍ତି? 215 ପିଲା ଅଛନ୍ତି। ଶିକ୍ଷକ 6 ଜଣ ଅଛନ୍ତି, ଟିଚର 6 ଜଣ ଅଛୁ, ଆଉ ପିଲା ପାଠ ପଢ଼ିବା ପାଇଁ ବଖରା ଅଭାବ ଅଛି, ତାପରେ ପିଲା ୟୁରିନ୍ ଏକ ଯିବା ପାଇଁ ତାର ବ୍ୟବସ୍ଥା ନାହିଁ, ରୋଷେଇବାସ MDM ଚଲାଇବା ପାଇଁ ବ୍ୟବସ୍ଥା ନାହିଁ, ତାପରେ ପିଲା ପାଣି ପିଇବା ପାଇଁ ଟ୍ୟାପ୍ର ବ୍ୟବସ୍ଥା ନାହିଁ, ହାତ ଧୋଇବା ବ୍ୟବସ୍ଥା ନାହିଁ। ଆମେ ଲିଖିତ ଆକାରରେ ଗତ ମିଟିଂରେ ଆମେ SMC ମିଟିଂ ଜାଗାରେ ସବୁ ଡିସ୍କସନ୍ କରିଛୁ, ତାପରେ ଲେଖିକିରି ଆମେ ଦେଇଛୁ, BO ସାର୍ ଦେଇଛୁ। ସେପରି ଅଭିଭାବକ ଏବଂ ଶିକ୍ଷକମାନଙ୍କ ଠାରୁ ସ୍କୁଲର ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ମଧ୍ୟ ମିଳିଛି, ଏବଂ ଏହାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍କୁଲର ବିକାଶ ପାଇଁ ଜଣାଇ ଦେଇଥିବା ସଫେଇ ଦେଇଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝି। ଯଦି ଜଣାଇଛନ୍ତି ତାହେଲେ ଆମେ ସେ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରିମାଙ୍କୁ ଜଣାଇ ଦେଇଥିବୁ। ଆପଣଙ୍କ ଦୃଷ୍ଟି ଆକର୍ଷଣ ଅଛି କି ନାହିଁ? ହଁ ଅଛି ଅଛି, ଯେହେତୁ ବର୍ତ୍ତମାନ ବିଦ୍ୟାଳୟର ନୂତନ ଗୃହ ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରିବା କାର୍ଯ୍ୟ ହେଉଛି ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟନ୍ୟସ୍ତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ଟଙ୍କା ମଧ୍ୟ ଆସୁଛି, ହେଲେ ଗ୍ରାମାଞ୍ଚଳଗୁଡ଼ିକରେ ଥିବା ବିଦ୍ୟାଳୟର କୌଣସି ଉନ୍ନତିମୂଳକ କାର୍ଯ୍ୟ କ'ଣ ପାଇଁ ହୋଇପାରୁନାହିଁ, ଓ ଯେଉଁ ଟଙ୍କା ଆସୁଛି ସେ ଟଙ୍କା ଯାଉଛି କୁଆଡ଼େ, ଏହାର ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି। ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।